ନମୋ ନମଃ। ସୁପ୍ରଭାତ। ନମଃ ସଂସ୍କୃତାୟ। ପିଲାମାନେ, ଆଜି ଆମେ କର୍ମକାରକ ଓ ଦ୍ୱିତୀୟା ବିଭକ୍ତି ବିଷୟରେ ପଢ଼ିବା। କେତେଟା ମନେ ରଖିବା? କ'ଣ? କର୍ତ୍ତାର କ୍ରିୟା ଦ୍ୱାରା ଯାହା ଅତ୍ୟନ୍ତ ଇପ୍ସିତ, ତାହା କର୍ମକାରକ ଓ ଦ୍ୱିତୀୟା ବିଭକ୍ତି ହୋଇଥାଏ। ନମ୍ବର 2ରେ କ'ଣ ନା, ବସ୍ ଧାତୁ ପୂର୍ବରେ ଯଦି ଉପ, ଅନୁ, ଅଧି, ଉ, ଆ ଉପସର୍ଗ ରହିଲେ ଆଧାରର କର୍ମ ସଂଜ୍ଞା ହୋଇଥାଏ। 3 ନମ୍ବର, କ୍ରିୟା ବିଶେଷଣରେ ଦ୍ୱିତୀୟା ବିଭକ୍ତି ହୁଏ ଏବଂ ତାହା କ୍ଳୀବଲିଙ୍ଗ ଏକ ବଚନରେ ପ୍ରୟୋଗ ହୋଇଥାଏ। 4 ନମ୍ବର ମନେ ରଖିବା, ଉଭୟତଃ, ପରିତଃ, ସମୟା, ନିକଷା, ହା, ପ୍ରତି, ଧିକ୍ ପ୍ରଭୃତି କେତେକ ଅବ୍ୟୟ ପଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। 5, ବିନା ଯୋଗରେ, ବିନା ଶବ୍ଦ ଗୋଟେ ରହିଛି ଦ୍ୱିତୀୟା ବିଭକ୍ତିରେ, ସେଟା କ'ଣ ହବ? ଦ୍ୱିତୀୟା ବିଭକ୍ତି ହେଇଯିବ, ତୃତୀୟା ବିଭକ୍ତି ହେଇଯିବ ଓ ପଞ୍ଚମୀ ବିଭକ୍ତି ହୋଇଯିବ। ତେବେ ଏଇ ଏହା ପାଞ୍ଚଟି ଯୋଉ ରହିଲା, ଏ ପାଞ୍ଚଟିକୁ ଆଗେ ମନେ ରଖିବା। ମନେ ରଖି ସାରିଲା ପରେ ସୂତ୍ର ନମ୍ବର 1, କର୍ମଣି ଦ୍ୱିତୀୟା ବା ଅନୁକ୍ତେ କର୍ମଣି ଦ୍ୱିତୀୟା। ସୂତ୍ର ନମ୍ବର 1 ଯିବା, ଉଦାହରଣ ଦେବା। ଛାତ୍ରାः ସଂସ୍କୃତ ପଠତି, ଅର୍ଥାତ୍ ଛାତ୍ରଟି ସଂସ୍କୃତକୁ ପଢୁଛି। ବାଳକः ଚିତ୍ରಂ ପଶ୍ୟତି, ବାଳକଟି ଚିତ୍ରକୁ ଦେଖୁଛି। ତ୍ୱମ୍ ଓଦନଂ ଖାଦସି, ଅର୍ଥାତ୍ ତୁମେ ଭାତ ଖାଉଅଛ। ଏଠାରେ ଏଇ ବାକ୍ୟ ଗୁଡ଼ିକରେ ମୁଖ୍ୟ କିଏ ନା, ଛାତ୍ରः, ବାଳକः, ତ୍ୱମ୍। ସେମାନେ କ'ଣ କରୁଛନ୍ତି ନା, କର୍ତ୍ତାର ଅତ୍ୟନ୍ତ ଇପ୍ସିତ କ'ଣ ନା, ଛାତ୍ରର ସଂସ୍କୃତକୁ ପଢ଼ିବା କାର୍ଯ୍ୟ କରୁଛନ୍ତି, ବାଳକର ଚିତ୍ରକୁ ଦେଖିବା କାର୍ଯ୍ୟ କରୁଛନ୍ତି, ଆଉ ତୁମେ ଓଦନ ଖାଉଛ କି ଭାତ ଖାଉଛ। ଅର୍ଥାତ୍ ଇଏ ସବୁ ଗୋଟିଏ ଗୋଟିଏ କର୍ତ୍ତା ପଦ ହେଲେ, ଏ ସବୁ ଗୋଟିଏ ଗୋଟିଏ କ'ଣ ହେଲେ ନା, କର୍ମପଦ ହେଲେ। ତେଣୁ ଏଇଟା କର୍ମପଦ ଥିବାରୁ, ଅତ୍ୟନ୍ତ ଛାତ୍ରର ଅତ୍ୟନ୍ତ ଇପ୍ସିତ ଥିବାରୁ ଏଠାରେ କର୍ମଣି ଦ୍ୱିତୀୟା ବିଭକ୍ତି ହୋଇଛି ବା ସୂତ୍ର ଅନୁସାରେ ଅନୁକ୍ତେ କର୍ମଣି ଦ୍ୱିତୀୟା ବିଭକ୍ତି ହୋଇଛି। ପରବର୍ତ୍ତୀ କ୍ଲାସ ପର୍ଯ୍ୟନ୍ତ ବିରମାମି। ନମୋ ନମଃ।